ବ୍ଲକ ର ଜାରକା ରୋଟାରୀ କ୍ଲବ ଓ ଧର୍ମଶାଳା ଆମ ପୋଲିସ ସମିତି ପକ୍ଷରୁ 32ତମ ଜାତୀୟ ସଡକ ସୁରକ୍ଷା ମାସ ପାଳନ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଧର୍ମଶାଳା ମୁନ୍ସି ମିଲନ କମିଟି, ଇନର ହୁଲ କ୍ଲବ, ଜଗନ୍ନାଥ ମନ୍ଦିର କମିଟି, ଭାଲୁଖାଇ ଓ ବରିଷ୍ଠ ନାଗରିକ ମଞ୍ଚର ସଦସ୍ୟ ଓ ମହିଳାମାନଙ୍କ ସହିତ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନର ଯୁବକମାନେ ଏହି ସଚେତନତା କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଜାରକା ରୋଟାରୀ କ୍ଲବ ପକ୍ଷରୁ ସଚେତନତା ଯାତ୍ରା ଆରମ୍ଭ ହୋଇ ଜାତୀୟ ରାଜପଥରେ କିଛି ସମୟ ଅଟକି ଯାଇଥିଲା। ଏହି ଯାତ୍ରା ରାଜପଥ ଦେଇ ଯାଉଥିବା ବେଳେ ଦୁଇଚକିଆ ଯାନ ଚାଳକଙ୍କୁ ସଡକ ସୁରକ୍ଷା ବିଷୟରେ ଅବଗତ କରାଇ କ୍ଲବର ସଦସ୍ୟ ଓ ଥାନା ଅଧିକାରୀ ଶ୍ରୀଯୁକ୍ତ ସାହୁ ଏବଂ ଦୁଇ ଜଣରୁ ଅଧିକ ନ ବସିବା ପାଇଁ ଉପଦେଶ ମଧ୍ୟ ଦେବା ସହିତ ଚାରିଚକିଆ ଯାନ ଚାଳକ ଏବଂ ଅନ୍ୟମାନଙ୍କୁ ସିଟ୍ ବେଲ୍ଟ ବ୍ୟବହାର କରିବାକୁ ଉପଦେଶ ଦେଇଥିଲେ। ଯେଉଁ ବାଇକ୍ରେ ଚାଳକମାନଙ୍କ ସହିତ ପଛରେ ବସିଥିବା ବ୍ୟକ୍ତି ହେଲମେଟ୍ ପିନ୍ଧିଥିଲେ ସେମାନଙ୍କୁ ଅଟକାଇ ଫୁଲ ଗଛ ସହିତ ଗୋଟେ ହେଲମେଟ୍ ଉପହାର ପ୍ରଦାନ କରିଥିଲେ। ଧର୍ମଶାଳା ଥାନା ଅଧିକାରୀ ଶ୍ରୀଯୁକ୍ତ ସରୋଜ କୁମାର ସାହୁ ତାପରେ ଜାରକା କାର ଷ୍ଟାଣ୍ଡରେ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଚଣ୍ଡିକୋଲ କଳା ନିକେତନର କୁନି କୁନି କଳାକାରମାନେ ସଙ୍ଗୀତ ଓ ନୃତ୍ୟ ମାଧ୍ୟମରେ ଅଧିକ ସଚେତନତା କରାଇ କାର୍ଯ୍ୟକ୍ରମରେ ପରିବେଷଣ କରାଯାଇଥିବା ସମସ୍ତ ସଙ୍ଗୀତ ଓ ନାଟକର ରଚନା କରିଥିଲେ ଧର୍ମଶାଳା ଥାନା ଅଧିକାରୀ ଶ୍ରୀଯୁକ୍ତ ସରୋଜ କୁମାର ସାହୁ। ପରେ କରୋନା ନିଜ ଜୀବନକୁ ବାଜି ଲଗାଇ ସବୁବେଳେ ସେବା ଯୋଗାଇଥିବା ଆମ୍ବୁଲାନ୍ସ ଡ୍ରାଇଭର, ଆଶାକର୍ମୀ ଓ 3 ଜଣ କନେଷ୍ଟବଳଙ୍କୁ ମାନପତ୍ର ସହିତ ଫୁଲଗୁଚ୍ଛ ଦେଇ ସମ୍ବର୍ଦ୍ଧନା କରିଥିଲେ। ଡକ୍ଟର ବିଜୟ କୁମାର ଶତପଥୀ ଓ ଶ୍ରୀଯୁକ୍ତ ସାହୁ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ଶ୍ରୀଯୁକ୍ତ ଆଜାମ୍ବର ସାହୁ। ଯାଜପୁରରୁ ଶ୍ରୀବାସ୍ତବ ଧୀନଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ। ଆଜି ପରିବେଶର ରକ୍ଷକ ଗଢିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ, ସାଜି ପରିବେଶର ରକ୍ଷକ ଗଢିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।